ରାତିରେ ଘରେ ପଶି ମହିଳାଙ୍କୁ ଆକ୍ରମଣ, ମହିଳା ଗୁରୁତର ଭାବେ ଆହତ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ପ୍ରତାପପୁରରେ ଏହି ଘଟଣା ଘଟିଛି। ଆହତ ହୋଇଥିବା ମହିଳା ଜଣକ ହେଲେ ରଞ୍ଜିତା ବେହେରା। ରଞ୍ଜିତାଙ୍କ ସ୍ୱାମୀ ପୁରୁଷୋତ୍ତମ ଏବଂ ପୁଅ ଚେନ୍ନାଇରେ କାମ କରନ୍ତି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ରଞ୍ଜିତାଙ୍କୁ ଭୁଜାଲିରେ ହାଣିଥିବା ଅଭିଯୋଗ ହୋଇଛି। ତାଙ୍କ ମୁଣ୍ଡ ଏବଂ ହାତରେ ଗୁରୁତର ଆଘାତ ଲାଗିଛି। ଆଜି ସକାଳେ କିଛି ଲୋକ ଫୁଲ ତୋଳିବାକୁ ତାଙ୍କ ବାଡ଼ିକୁ ଯାଇଥିବା ବେଳେ ରଞ୍ଜିତା ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବା ପାଇଁ ପାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ 108 ଆମ୍ବୁଲାନ୍ସରେ ସୋର ହସ୍ପିଟାଲକୁ ନିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।